ଆଜି ହେଉଛି ଜାନୁଆରୀ 22 ତାରିଖ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା। ଆଜି କୋଟି କୋଟି ଭକ୍ତ ସମାଗମ ହୋଇଛି ବୈକୁଣ୍ଠପୁରରେ ରହୁଥିବା ଭଗବାନ ନାରାୟଣଙ୍କ ଅବତାର ଶ୍ରୀରାମଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଲାଗିଛି ଭିଡ଼। ଜୟ ଶ୍ରୀରାମ ଡାକୁଛି ଭକ୍ତ। ଅଯୋଧ୍ୟା ସହିତ ସାରା ଭାରତ ଉତ୍ସବ ମୁଖରେ ହେଉଛି। ହଁ ଆଜ୍ଞା, ଏହା ନିରାଟ ସତ୍ୟ ଯେ ବିଶ୍ୱାସ କରି ଭକ୍ତ ଭଗବାନଙ୍କୁ ଡାକୁଛି ସେ ଭଗବାନଙ୍କୁ ପାଉଛି। ଆପଣ ସେଇଭଳି ବିଶ୍ୱାସ କରି ଆଉ ଭରସା କରି ଅନ୍ତରରୁ ଭଗବାନଙ୍କୁ ଡାକନ୍ତୁ, ତାହେଲେ ନିଶ୍ଚିତ ପଥର ମୂର୍ତ୍ତିରୁ ବାହାରିବେ ଭଗବାନ ଦର୍ଶନ ଦେଇଥାନ୍ତି। ପ୍ରଭୁ ଶ୍ରୀରାମ ସାରା ଭାରତ ଆଜି ଉତ୍ସବ ମୁଖର ହେଉଛି। ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଦୀପାବଳି ପରି ନିଜ ଘରେ ଆଜି ଦୀପ ଜାଳନ୍ତୁ। ଅଯୋଧ୍ୟା ଭଳି ପ୍ରତ୍ୟେକ ଗ୍ରାମର ରାମ ମନ୍ଦିରରେ ଭକ୍ତ ଦୀପ ଜାଳିବେ, ପୂଜା କରିବେ। ଅଯୋଧ୍ୟା ନାମଟି ଶୁଣିଲେ ଆମକୁ ରାମାୟଣ କଥା ମନେ ପଡ଼ିଯାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ।